ফ্ৰেণ্ডছ আজি ৰাতি মই সিন্দুৰৰ অধিকাৰ চিৰিয়েল আপোনাক দেখিব পাৰিব আদিত্য কাহি সকাালো তুমি পুলিচ ষ্টেচন যাবি এমি কহিলে মুক্তি আদিত্য কোনো অনা আও আদিত্য কয়ে ক' হ'ল এমি কাষকি অনৌ তুমি ক' পুলিচ ষ্টেচন যাব চাহ নগিকি কয় আদিত্য সতৰে তুমি ঝিয় মানে বহুত অদ্ভুত যেতিয়া তুমি দবাই দিয়া যায়ে চিলেইকি চিতকাৰী কৰি কয় মতে এইটা হয়ে গলাম মো সহ সেইটা হয়েগাল আ যেতবাই অন্যায় বিধে লড়াই কুহায় সেতবে তুমি গোটে ঘরর কণরে যাই লুচি যাও আনায় চুপচাপ যাও, ঠিক অম লাইফ তমর যা ইচ্ছা হোক তমে সেয়া করো। কিন্তু এভি ভুল কু যেতে লুচাইব অন্যায় পাই বড় সেইপা মুক্তি অন্যায় কু সামনা কর আও লও কাী বিৰুদ্ধেৰে সবু প্ৰমাণ মই তুমি দেৱি এবি সময় অঁ সেই পাপী মানুহ শাস্তি দিয় আৰু মুক্তি কাী কথা মনে পকা আৰুদিত্য ক'ম আৰু যদি তুম ইনচন বদলি যায় ত'লে খণ্ডক দেখাই কাহি আদিত্য এতিৰে কাীৰৰ ফিংগৰ প্ৰিণ্টছ আৰু আম ৰক্তিছে তোমাক যা কৰবাৰ অঁ এই কৰো তুমাক সবু কথা কৈচাৰিছে বাকী তুম ই তুমি এতিয়া একা ছি যাই পাৰিবি তোমাক এঠিকি একা ছাডিবা মানে ବିପଦକୁ ଡାକିବା ସମାନ ସେଇଥିପାଇଁ ମୁଁ ତୁମକୁ ଛାଡ଼ିକି ଯାଇପାରୁନି ମୁକ୍ତି ଆଉ ମୁକ୍ତି କହିବେ ହେଲେ ତୁମେ ମୋ ପାଇଁ ଏତେ ସବୁ କାହିଁକି କରୁଛ ଯେଉଁଠି ମୋ ନିଜ ଲୋକ ମୋ ହାତ ଛାଡ଼ି ଦେଇଛନ୍ତି ସେଇଠି ତୁମେ ମୋତେ କାହିଁକି ଏମିତି କହିଲେ ଆଦିତ୍ୟ କହିବେ କାହିଁକି ନା ତମେ ମୋତେ ଏମିତି କହି ଅଟକି ଯାଆନ୍ତି ଆଉ କିଛି ସମୟ ଦୁହେଁ ଦୁହିଁଙ୍କୁ ପ୍ରେମ ଭରା ନଜରରେ ଦେଖନ୍ତି ଆଉ ଆଦିତ୍ୟ କହନ୍ତି ମୁଁ ତମ ପରିବାର ଲୋକଙ୍କ ପରି ନୁହଁ ବାସ୍ ସେଇଥିପାଇଁ ଏମିତି କହିଲେ ମୁକ୍ତି ଆଦିତ୍ୟକୁ ଚାହିଁ ରୁହନ୍ତି ଆଉ ଏପଟେ ରାଘବେନ୍ଦ୍ର ତାଙ୍କର ଫ୍ୟାମିଲି ଫଟୋକୁ ଦେଖନ୍ତି ଆଉ କାନ୍ଦନ୍ତି ଆଉ କୁହନ୍ତି ମୁକ୍ତି ତୁ ଏ କ'ଣ କଲୁ ମା' ମୋ ହାତରେ ଏତେ ବଡ଼ ପାପ କରେଇଦେଲୁ କେବେ ବି କ୍ଷମା କରିବନି ଉପରବାଲା ମୋତେ କେବେ ବି ନୁହଁ ଏମିତି କହି କାନ୍ଦୁଥିବା ବେଳେ ସମୀର କହିବେ ପଛରୁ ଉପରବାଲା କ୍ଷମା କରିଦେଲେ ବି ଗୋଟେ ବାପା କେବେ ଆପଣଙ୍କୁ କ୍ଷମା କରିବନି ବାବା ଏମିତି କହିଲେ ରାଘବେନ୍ଦ୍ର କହିବେ ସମୀର ତୁ ଯଦି ଏବେ ମୋ ସହ ଝଗଡ଼ା କରିବାକୁ ଆସିଛୁ ତାହେଲେ ମୁଁ ତୋ ସହ କିଛି ବି କଥା ହେବାକୁ ଚାହୁଁନି ଆଉ ସମୀର କହିବେ ଆପଣ ମୋ ସହ କଥା ହେବାକୁ ଚାହୁଁନାହାନ୍ତି ବାବା ଆଉ ତ କିଛି କଥା ହେବାର ହିଁ ନାହିଁ କାହିଁକିନା ମୁଁ ମୋ ଝିଅର ହତ୍ୟାକାରୀଙ୍କ ସହିତ କେବେ ବି କଥା ହୋଇପାରିବିନି ଏକଥା ଶୁଣି ରାଘବେନ୍ଦ୍ର ବହୁତ ଜୋର କାନ୍ଦନ୍ତି ତ ଫ୍ରେଣ୍ଡ ସିରିଏଲ୍ରେ ଆଗକୁ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ ଧନ୍ୟବାଦ